बीएसएफ अंतः सेक्टर क्रॉस कंट्री प्रतियोगिता बीएसएफ 67तम बाटालियन द्वारा आयोजित होईगला। साउथ फ्रंटियर अधीन चारोटी सेक्टर धुबुलिया राज्य पश्चिम बंगर नदिया जिले में यह प्रतियोगितार अंशग्रहण करथिले। कृष्णनगर सेक्टर, बहरमपुर सेक्टर, मालदा सेक्टर एवं कोलकाता सेक्टर बीएसएफ महिला एवं पुरुष जवान माने अंशग्रहण करथिले। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପୂର୍ବରୁ ବିଏସ୍ଏଫ୍ର ବିଭିନ୍ନ ସେକ୍ଟରର ମହିଳା ଏବଂ ପୁରୁଷ ଯବାନମାନଙ୍କ ମଧ୍ୟରେ ଏକ ସେକ୍ଟର ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୁଏ ଏବଂ ଯେଉଁମାନେ ସେହି ପ୍ରତିଯୋଗିତାରେ ସଫଳ ହୁଅନ୍ତି ସେମାନେ ଧୁବୁଲିଆରେ ବିଏସ୍ଏଫ୍ 67ତମ ବାଟାଲିୟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥିଲେ। ଏହି ପ୍ରତିଯୋଗିତା 10 କିଲୋମିଟର ଦୌଡ଼ ଥିଲା ଯେଉଁଥିରେ 18 ଜଣ ବିଏସ୍ଏଫ୍ ମହିଳା ଏବଂ 24 ଜଣ ପୁରୁଷ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେମାନଙ୍କୁ କୃଷ୍ଣନଗର ସେକ୍ଟର ମୁଖ୍ୟାଳୟ ଡିଆଇଜିଆର୍ପି ଉଦିତଙ୍କ ଦ୍ୱାରା ବିଶେଷ ସମ୍ମାନ ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତା ବିଏସ୍ଏଫ୍ର ଏହି ଇଭେଣ୍ଟ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହି ଇଭେଣ୍ଟ ମାଧ୍ୟମରେ ଶାରୀରିକ ସୁସ୍ଥତା ଏବଂ କ୍ରୀଡ଼ାର ବିଭିନ୍ନ ଚିନ୍ତାଧାରା ଉପରେ ଆଲୋକପାତ କରିବା ବୋଲି ବିଏସ୍ଏଫ୍ ସୂତ୍ରରୁ ଜଣାପଡ଼ିଛି। ଏଦିନ ସକାଳୁ ବିଭିନ୍ନ ବିଏସ୍ଏଫ୍ ଅଧିକାରୀ ମାନେ ଏହି ଇଭେଣ୍ଟର ସ୍ୱତଃପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରିଥିଲେ। ବିଏସ୍ଏଫ୍ ଅଧିକାରୀ ଏବଂ ଯବାନଙ୍କ ଉପସ୍ଥିତି ଯଥେଷ୍ଟ ଆଖିରେ ପଡ଼ିବାର ପରି ଥିଲା। କୋଲକାତାରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ।